ନମସ୍କାର, ଆପଣ ସମସ୍ତଙ୍କୁ ବିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ନିଜେ କେମିତି ମୋହିନୀ ତିଆରି କରିପାରିବେ ତାହା ଶିଖେଇବାକୁ ଯାଉଛି। ଆପଣମାନେ କେବଳ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ମୁଁ ଆପଣମାନଙ୍କୁ ଯାହା ବିଧିବିଧାନ କହୁଛି, ସେଇ ବିଧିବିଧାନଟି ଆପଣମାନେ ମାନିକି ନିଶ୍ଚିନ୍ତ ଭାବରେ ଥରେ ପରୀକ୍ଷା କରନ୍ତୁ। ତାହାପରେ ଆପଣମାନେ ମୋତେ କମେଣ୍ଟ କରନ୍ତୁ ଯେ ଆପଣଙ୍କର କାମ ହୋଇଛି ନା ନାହିଁ। ମୁଁ ଅନେକ ଲୋକଙ୍କୁ ଏହି ଉପାୟ କରିକି, ମୁଁ ନିଜେ ମଧ୍ୟ ତିଆରି କରିକି ଅନେକ ଲୋକଙ୍କୁ ଦେଇସାରିଛି। ଏହି କାମଟି ନିଶ୍ଚିନ୍ତ ଭାବରେ ହୋଇଛି ଏବଂ ଏହି ଔଷଧଟି 100ରୁ 100 କାମ କରିଛି। ଆଉ ଯେଉଁମାନେ ବିଶ୍ୱାସ ରଖନ୍ତି ନାହିଁ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଉପରେ, ସେମାନେ ତ ଆଗରୁ କମେଣ୍ଟ ବକ୍ସରେ ଲେଖିଦେବେ ଯେ ଆପଣ ମିଛ କହୁଛନ୍ତି ବୋଲି। କିନ୍ତୁ ଯେଉଁମାନେ ବି ବିଶ୍ୱାସ କରୁଛନ୍ତି, ସେମାନଙ୍କୁ ଗୋଟେ କଥା କହିବି, ଆପଣମାନେ ନିଶ୍ଚିନ୍ତ ଭାବରେ ଏହା ପରୀକ୍ଷା କରନ୍ତୁ। ମୁଁ ଆପଣମାନଙ୍କୁ ନିଜ ତରଫରୁ କହୁଛି, ଆପଣମାନେ ନିଜେ ନିଶ୍ଚିନ୍ତ ଭାବରେ ପରୀକ୍ଷା କରନ୍ତୁ। କଥାରେ କୁହାଯାଏ, ନିଜେ ମରିଲେ ନିଜେ ହିଁ ସରଗ ଦେଖିଥାନ୍ତି। ସେଇଭଳିଆ ନିଜେ ଆପଣ ପରୀକ୍ଷା କରିବେ, ତାହେଲେ ନିଜେ ହିଁ ଜାଣିବେ ଯେ କାମ କରୁଛି ନା ନାହିଁ। ଯେଉଁମାନଙ୍କର ବିଶ୍ୱାସ ଅଛି, ସେମାନେ କରନ୍ତୁ। ଯଦି ବିଶ୍ୱାସ ନାହିଁ, ତାହେଲେ ଆପଣମାନେ କରନ୍ତୁ ନାହିଁ, କାରଣ ମନ୍ତ୍ରଯନ୍ତ୍ର ତନ୍ତ୍ରରେ କୌଣସି ଜବରଦସ୍ତି ନାହିଁ। ଆଉ ମୁଁ ମଧ୍ୟ ଆପଣମାନଙ୍କୁ ଜଣାଇ ଦେଉଛି ଯେ ଯଦି ଆପଣଙ୍କର ଇଚ୍ଛା, ଯଦି ବିଶ୍ୱାସ ଥାଏ, ତାହେଲେ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ। ଯଦି ବିଶ୍ୱାସ ନାହିଁ, ଆମ ଉପରେ ଭରସା ନାହିଁ କିମ୍ବା ମନ୍ତ୍ରଯନ୍ତ୍ର ତନ୍ତ୍ର ଉପରେ ଭରସା ନାହିଁ, ତାହେଲେ ଆପଣମାନଙ୍କୁ ଅନୁରୋଧ ଯେ କୌଣସି ଭିଡ଼ିଓ ମଧ୍ୟ ଦେଖନ୍ତୁ ନାହିଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ମୋହିନୀ ଉପାୟଟି ଜଣାଇ ଦେଉଛି। ଦେଖନ୍ତୁ, ଏହି ମୋହିନୀ ନିଜର ପ୍ରେମିକ, ପ୍ରେମିକା, ସ୍ୱାମୀ, ସ୍ତ୍ରୀ ଉପରେ ପ୍ରୟୋଗ କରିପାରିବେ। ଯଦି ଆପଣଙ୍କର ପ୍ରେମିକ, ପ୍ରେମିକାଟି ଆପଣଙ୍କୁ ଛାଡ଼ିକି ଚାଲିଯାଇଛି କିମ୍ବା ଆପଣଙ୍କୁ ଘୃଣା କରୁଥାଏ କିମ୍ବା ଆପଣଙ୍କର ସ୍ତ୍ରୀ କିମ୍ବା ଆପଣଙ୍କର ସ୍ୱାମୀ ଆପଣଙ୍କୁ ପଚାରୁନାହାନ୍ତି, ଆପଣଙ୍କୁ ଘୃଣା କରୁଛନ୍ତି, ବାଡ଼ିଆ ପିଟା କରୁଛନ୍ତି, ଝଗଡ଼ା ଝାଣ୍ଟି ଲାଗି ରହୁଛି, ଦୁଇ ଜଣକୁ ଦୁଇ ଜଣ କେତେବେଳେ ମନ ମିଶୁନାହିଁ, ତା ସହିତ ପରସ୍ପର ଅଲଗା ହେଉଛନ୍ତି, ବେଳେବେଳେ ମା ବାପା ଘରକୁ ସ୍ତ୍ରୀଟି ଚାଲି ଯାଉଛି, ସ୍ୱାମୀ ଦେଶକୁ ଚାଲି ଯାଉଛନ୍ତି, ଅନ୍ୟ ସ୍ତ୍ରୀକୁ ଚାହୁଁଛନ୍ତି, ଆପଣଙ୍କର ସ୍ତ୍ରୀ ଅନ୍ୟ ସ୍ୱାମୀ ଚାହୁଁଛି, ତାହେଲେ ଆପଣମାନେ ଏହି ମୋହିନୀର ସାହାଯ୍ୟ ନିଅନ୍ତୁ ବା ଏହି ମୋହିନୀଟି ଆପଣ ନିଜେ ତିଆରି କରିବା ଶିଖିକି ଆପଣ ନିଜର ପ୍ରେମିକ, ପ୍ରେମିକା, ସ୍ୱାମୀ, ସ୍ତ୍ରୀଟିକୁ ଲଗାନ୍ତୁ। ଦେଖିବେ, ସେ ଆପଣଙ୍କ ହାତ ମୁଠାରେ ହୋଇଯିବେ, ଆପଣଙ୍କ ବଶବର୍ତ୍ତୀ ହୋଇଯିବେ, ଆପଣଙ୍କ ଠାରେ ମୋହିତ ହୋଇଯିବେ। ଆପଣ ଯାହା କହିବେ, ସେ ମାନିବାକୁ ଲାଗିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗଟି ଜଣାଇ ଦେଉଛି, କିନ୍ତୁ ଆପଣମାନେ ଶେଷ ଯାଏଁ ଦେଖନ୍ତୁ ଭିଡ଼ିଓଟିକୁ। ଯଦି ଭଲ ଲାଗିବ, ତାହେଲେ ଆପଣମାନେ ଭିଡ଼ିଓଟିକୁ ପ୍ରଥମେ ଲାଇକ୍ କରିଦେବେ, ତାହାପରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯାହା ମଧ୍ୟ ନୂଆ ଭିଡ଼ିଓ ଆସିବ, ଆମ ସହିତ ଜଡ଼ିତ ହୋଇ ରହିଥିବେ ତ ଭିଡ଼ିଓ ସବୁକିଛି ଆପଣମାନଙ୍କୁ ପହଞ୍ଚି ପାରିବ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ତାନ୍ତ୍ରିକ ଉପାୟଟି ଜଣାଇ ଦେଉଛି ବା ନିଜେ କେମିତି ମୋହିନୀ ଔଷଧ ତିଆରି କରିପାରିବେ ତାହା ଶିଖାଉଛି। ଧ୍ୟାନ ଦେଇକି ଶୁଣନ୍ତୁ। ଆପଣମାନେ ନିଶ୍ଚିନ୍ତ ଭାବରେ ଲାଜକୁଳି ଲତା ଦେଖିଥିବେ। ଲାଜକୁଳି ଲତାକୁ ଚାରି ପତ୍ରଟିକୁ ଛୁଇଁଦେଲା ମାତ୍ରକେ ବନ୍ଦ ହୋଇଯାଏ। ଆପଣମାନେ ସେସବୁ ଜାଣିଥିବେ ନିଶ୍ଚୟ। ପ୍ରଥମେ ଯେକୌଣସି ଶନିବାର ଦିନ ସେଇ ଗଛର ଚେରଟିକୁ ଆଣିବାକୁ ପଡ଼ିବ, କିନ୍ତୁ ଶୁକ୍ରବାର ସନ୍ଧ୍ୟାରେ ସେଇ ଗଛଟିକୁ ବିଧିବିଧାନ ସ୍ୱରୂପ ପୂଜା ବିଧି କରିବେ। ତାନ୍ତ୍ରିକ ବିଧିବିଧାନ ଅନୁସାରେ ନିମନ୍ତ୍ରଣ କରିକି ସେଇ ଗଛର ଚେରଟିକୁ ଶନିବାର ଦିନ ଆଣିବେ। ତାହାପରେ ଆପଣଙ୍କୁ ଯୋଗାଣ କରିବାକୁ ପଡ଼ିବ ଭମର କିଡ଼ା। ଦେଖନ୍ତୁ, ଭମର କିଡ଼ା ଆପଣମାନେ ନିଶ୍ଚୟ ଦେଖିଥିବେ। ଯଦି କୌଣସି ଗଛ ଉପରେ ଯଦି ଚ ଭମର କିଡ଼ାଟି ସଙ୍ଗମ କରୁଥାନ୍ତି, ବୁଝିଲେ, ମାଇ ଏବଂ ଅଣ୍ଡିରା ଯେଉଁଟାକି କିଡ଼ାଟି ଯଦି ସଙ୍ଗମ କରୁଥିବେ, ସେଇ ସମୟରେ ଆପଣ ଯଦି ଚ ଦେଖନ୍ତି, ଆପଣ ଖୋଜିବାକୁ ପଡ଼ିବ ନା। ଶନିବାର ଦିନ ଯେକୌଣସି ଗଛରେ ଯଦି ଚ ଫୁଲ ଉପରେ ବସିକି ସଙ୍ଗମ କରୁଥାନ୍ତି, ତାହେଲେ ସେଇ ଦୁଇଟି କିଡ଼ାଟିକୁ ଧରି ପକାଇବେ, ବୁଝିଲେ। ତାହାପରେ ସେଇ କିଡ଼ାଟିକୁ ଆପଣ ଗୋଟିଏ କାଚର ଡବାରେ ଭର୍ତ୍ତି କରିଦେବେ, ଯେମିତି ସେଇ କିଡ଼ାଟି ମରିଯିବ ତାହା ମନକୁ ମନ। ତାହାପରେ ଆପଣ ସେଇ କିଡ଼ା ମରିଗଲାଟା କ'ଣ କରିବେ? ଶନିବାର ଦିନ ଏକା ଧରି ପକାଇବେ। ତାହାପରେ ସେଇ କିଡ଼ା ଏବଂ ସେଇ ଚେରଟିକୁ କ'ଣ କରିବେ? ଜାଳିକି ପାଉଁଶ କରିଦେବେ ଦୁଇଟା, ଯେମିତିକି ଜଳିକି ପାଉଁଶ ହୋଇଯିବ। ତାହାପରେ ଆପଣଙ୍କର ତିଆରି ହୋଇଗଲା ସବୁଠାରୁ ଶକ୍ତିଶାଳୀ ମୋହିନୀ ଔଷଧ। ଏଇଟା ନିଜେ ଅତି ସହଜରେ ତିଆରି କରିପାରିବେ ଯେକୌଣସି ଶନିବାର ଦିନ। ଆଉ ଯେଉଁ ଜାଳିବେ ସେ କିଡ଼ା ଏବଂ ସେ ଯେଉଁ ଚେରଟିକୁ, ସେଇଟା ଶନିବାର ଦିନ ହିଁ ଜାଳିଦେବେ। ଯେଉଁଦିନ ସେ କିଡ଼ା ଧରିଥିବେ, ସେଇଦିନ ରାତ୍ର ସମୟରେ କିମ୍ବା ସନ୍ଧ୍ୟା ସମୟରେ, ଯେଉଁ ଯେଉଁ ସମୟରେ ମରିଯିବ ସେଇ ଜିନିଷଟି, ଯେଉଁ କିଡ଼ାଟି, ସେ ସମୟରେ ହିଁ ଜାଳିଦେବେ। ତାପରେ ସେଇ ଜିନିଷଟିକୁ ଆପଣ ନିଜେ ବ୍ୟବହାର କରିପାରିବେ ନିଜର ପ୍ରେମିକ, ପ୍ରେମିକା, ସ୍ୱାମୀ, ସ୍ତ୍ରୀ ପାଇଁ। ଦେଖନ୍ତୁ, ଏଇଟା ଆପଣ ନିଜର ସ୍ୱାମୀ, ନିଜର ସ୍ତ୍ରୀ, ନିଜର ପ୍ରେମିକ, ପ୍ରେମିକା, ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ଯାହାକୁ ଲଗେଇବାକୁ ଚାହୁଁଛନ୍ତି, ନିଜର ଭାଉଜ, ଯାହାକୁ ଆପଣ ହାତ ମୁଠାରେ ମୋହିନୀ କରିକି ରଖିବାକୁ ଚାହୁଁଛନ୍ତି, ତାହା ପାଇଁ ଏହି ଔଷଧଟି ପ୍ରୟୋଗ କରିପାରିବେ। ଆଉ ଯଦି ଆପଣଙ୍କ ପାଖରେ ସମୟ ନାହିଁ, ଦିନ, ତିଥି, ନକ୍ଷତ୍ର ଏସବୁ ମିଳୁନାହିଁ କିମ୍ବା ଆପଣଙ୍କ ପାଖରେ ସେଇ ସବୁ ଗଛ ଜିନିଷ ମିଳୁନାହିଁ, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା। ଆମ ପାଖରେ ଅଛି ବିଶ୍ୱ ମୋହିନୀ ଔଷଧ। ଏହି ମୋହିନୀ ଔଷଧ ଆପଣ ନିଜର ପ୍ରେମିକ, ପ୍ରେମିକା, ସ୍ୱାମୀ, ସ୍ତ୍ରୀ, ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ଭାଉଜ ଯାହା ପାଇଁ ନେବାକୁ ଚାହୁଁଛନ୍ତି ନେଇପାରିବେ। ଏହି ଔଷଧ ଆମ ପାଖରେ ଦୁଇ ପ୍ରକାର ଅଛି। ଆପଣଙ୍କୁ ଯେଉଁଟା ଗୋଟିଏ ପ୍ରକାରର ଦେଖାଯାଉଛି, ଯେଉଁଟାକି ଏହି ମୋହିନୀଟି ବିଶ୍ୱ ମୋହିନୀ ଔଷଧ, ଯେଉଁଟାକି ଖାଇବା ଔଷଧ। ଯଦି ନିଜର ପ୍ରେମିକ, ପ୍ରେମିକା, ସ୍ୱାମୀ, ସ୍ତ୍ରୀ, ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ଭାଉଜ ଯାହାକୁ ମଧ୍ୟ ଖାଇବାରେ ଯେକୌଣସି ଭାତ, ଡାଲି, ତରକାରୀ ଖାଇବାରେ ଦେଇଦେବେ ଏହି ଔଷଧଟି ଅଳ୍ପ, ତାହେଲେ ସେଇ ବ୍ୟକ୍ତି ଆପଣଙ୍କ ଠାରେ ମୋହିନୀ ହୋଇଯିବ। ଆପଣ ଯାହା କହିବେ ମାନିବାକୁ ଲାଗିବ। ଆଉ ଗୋଟେ ଔଷଧ ଅଛି ଯେଉଁଟାକି ମୋହିନୀ ଔଷଧ, ଯେଉଁଟାକି ଲଗେଇବାଟା, ଯେଉଁ ଔଷଧଟିକି ମୁଣ୍ଡ ଉପରେ କିମ୍ବା ଦେହରେ ତାକୁ ଲଗେଇବାକୁ ପଡ଼ିବ। ଦୁଇ ପ୍ରକାର ଔଷଧ ଆମ ପାଖରେ ଅଛି। ଯେକୌଣସି ଔଷଧ ଦରକାର ଅଛି, ତାହେଲେ ଆପଣମାନେ ଆମଠାରୁ ମଗେଇ ପାରିବେ। ଦେଖନ୍ତୁ, ଏହି ଔଷଧଟି ନେବା ପାଇଁ କ'ଣ କେମିତି କରିବେ ନା, ହ୍ୱାଟ୍ସଆପ୍ରେ ଆଡ୍ରେସ୍ ଦେବେ, ନିଜର ଫୁଲ୍ ଆଡ୍ରେସ୍, ତାପରେ ଯାହା ପାଇଁ ନେବେ ତାହାର ନାଁ ଦେବେ ଏବଂ ଫୋନ୍ପେ, ଗୁଗୁଲ୍ ପେରେ ପେମେଣ୍ଟ କରିଦେବେ। ଏହି ଔଷଧର ଦାମ ମୁଁ ଆପଣମାନଙ୍କୁ ଫୋନ୍ ମାଧ୍ୟମରେ ହିଁ ଜଣାଇଦେବି। ଯଦି ଆପଣଙ୍କୁ ଏହି ଔଷଧଟି ଦରକାର ଅଛି, ଆପଣଙ୍କ ପାଖରେ ସମୟ ନାହିଁ, ଆପଣ ନିଜେ ତିଆରି କରିବାକୁ ଅସମର୍ଥ ଅଟନ୍ତି ବା ଆପଣ ନିଜେ ତିଆରି କରିପାରୁନାହାନ୍ତି, ତାହେଲେ ଆପଣମାନେ ଆମ ସହିତ ଯୋଗାଯୋଗ କରି ନିଜେ ଟଙ୍କା ଦେଇ ଆମଠାରୁ ନେଇପାରିବେ। ଆମେ ନିଜେ ତିଆରି କରିକି ଏହି ଔଷଧଟି ଆମ ପାଖରେ ରଖିଛୁ। ଯେଉଁମାନେ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ଏବେ ହିଁ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ ଏବଂ ଅର୍ଡ଼ର କରନ୍ତୁ। ଦେଖନ୍ତୁ, ବିଶ୍ୱାସ ଥିଲେ ହିଁ ଆପଣମାନେ ଯୋଗାଯୋଗ କରନ୍ତୁ। ଯଦି ବିଶ୍ୱାସ ନାହିଁ, ତାହେଲେ ଯୋଗାଯୋଗ କରନ୍ତୁ ନାହିଁ। ଧନ୍ୟବାଦ, ନମସ୍କାର।